ଢେଙ୍କାନାଳ 108, ଢେଙ୍କାନାଳ 108 ଆମ୍ବୁଲାନ୍ସ ସେବା ଯୋଗାଇ ଦେଉଥିବା କର୍ମଚାରୀମାନଙ୍କର ରହିବା ଆବାସସ୍ଥଳୀ। ପୂର୍ବରୁ ଇଏ ସିଡ଼ିଏମ୍ ଅଫିସ, ସିଡ଼ିଏମ୍ ଅଫିସର କାର୍ଯ୍ୟରେ ବ୍ୟବହାର ହେଉଥିଲା। ସିଡ଼ିଏମ୍ ଅଫିସର କାର୍ଯ୍ୟ ବ୍ୟବହାର ହେଉଥିଲା। ବର୍ତ୍ତମାନ ସିଡ଼ିଏମ୍ଙ୍କ ଏଇ ଘର ପଛକଡ଼େ ସିଡ଼ିଏମ୍ଙ୍କ କାର୍ଯ୍ୟାଳୟ। ଆସନ୍ତୁ ଦେଖିବା ସିଡ଼ିଏମ୍ଙ୍କ କାର୍ଯ୍ୟାଳୟ। ଇଏ ସିଡ଼ିଏମ୍ଙ୍କ କାର୍ଯ୍ୟ ବାସସ୍ଥଳୀ, ରହିବା ଗୃହ। ଦେଖନ୍ତୁ, ସିଡ଼ିଏମ୍ଙ୍କ ଆବାସସ୍ଥଳୀ, ଘର ନମ୍ବର 052। ଆସନ୍ତୁ ଦେଖିବା ଏଇ ସିଡ଼ିଏମ୍ଙ୍କ ଅଫିସ୍ ଘର ସାଇଡ଼୍ରେ। ଦେଖନ୍ତୁ, ସିଡ଼ିଏମ୍ ଅଫିସ୍ ବାସଗୃହ। ଏଇଟା ସିଡ଼ିଏମ୍ଙ୍କ ବାସଗୃହ, ଦେବଦାରୁ ଗଛ ବିଲ୍ଡିଂ ପଛକର। ଦେଖନ୍ତୁ, ସିଡ଼ିଏମ୍ ବାସଗୃହ ଲାଗିକି ସିଡ଼ିଏମ୍ ଅଫିସ୍ ଥିଲା। ବର୍ତ୍ତମାନ 108 ଆମ୍ବୁଲାନ୍ସ ସେବା ଯେଉଁମାନେ ଯୋଗାଇ ଦେଉଛନ୍ତି କର୍ମଚାରୀ, ତାଙ୍କ ବାସଗୃହ। ଦେଖନ୍ତୁ, ଏ ଘର ନମ୍ବର ହେଲା 051। ପୂର୍ବରୁ ପୁରୁଣା ସିଡ଼ିଏମ୍ ଅଫିସ୍, ବର୍ତ୍ତମାନ 108 ଆମ୍ବୁଲାନ୍ସ କର୍ମଚାରୀମାନଙ୍କର ଏଇଟା ରହିବା ବାସଗୃହ। କଥା ଉଠୁଛି, ବର୍ତ୍ତମାନ 37 ଡିଗ୍ରୀ ଖରା। ବର୍ତ୍ତମାନ ଘରର ଲାଇନ୍ ନାହିଁ, ସିଡ଼ିଏମ୍ଙ୍କ ନଜର ପଡ଼ୁନି। 108 କର୍ମଚାରୀମାନେ ହୁକ ପକେଇକି, ଏଇଠି ଦେଖନ୍ତୁ, ହୁକ ପକେଇକି ଲାଇଟ୍ ଜଳେଇଛନ୍ତି। ହୁକ ପକେଇକି ଲାଇଟ୍ ତାର ଯାଇଛି। ଏ ତାରଟା ଭିତର କଡ଼ୁ କୁଆଡ଼େ ଯାଇଛି ଜାଣିନି। ଏଇଠି ହୁକ ପକେଇକି ଜଳୁଛନ୍ତି 108। ଏଇଠି ଏଇଠି ଉପରକୁ ଦେଖନ୍ତୁ, କଣା ହେଇକି ଭିତରକୁ ଯାଇଛି ହୁକ। ଏଇ ତାର ଯାଇଛି ହୁକ ପକେଇକି। ଏଇଠି ହୁକ ପକା ହେଇଛି। ଦେଖନ୍ତୁ, ହୁକ ପକେଇକି 108 କର୍ମଚାରୀମାନେ ଏଇ ବାସଗୃହରେ ରହୁଛନ୍ତି। ଇଲେକ୍ଟ୍ରି ବାଲା ଲାଇନ୍ କାଟି ଦେଇଛି। ସିଡ଼ିଏମ୍ଙ୍କ ନଜର, ଏଇ ଘର ପଛକଡ଼େ ସିଡ଼ିଏମ୍ଙ୍କ ଘର, ତାଙ୍କ ନଜର ପଡ଼ୁନି। 108 କର୍ମଚାରୀ, ସରକାରୀ ମେଡ଼ିକାଲର 108 କର୍ମଚାରୀଙ୍କ ବାସଗୃହ, ହୁକ ପକେଇକି ଜଳୁଛନ୍ତି। ତାଙ୍କ ଲାଟ୍ରିନ୍ ବାଥରୁମ୍, ଆସନ୍ତୁ ଦେଖିବା ତାଙ୍କ ଲାଟ୍ରିନ୍ ବାଥରୁମ୍ କେମିତି ଅଛି। ଦେଖନ୍ତୁ, ବର୍ତ୍ତମାନ ଇଏ ପୁରୁଣା ସିଡ଼ିଏମ୍ ଅଫିସ୍ ଥିଲା। ତାର ଅବସ୍ଥା ବର୍ତ୍ତମାନ ଗୁରୁତର। ଏ ଭିତରେ 108 କର୍ମଚାରୀ ତଳେ ଶୋଉଛନ୍ତି। ହୁକ ପକେଇକି ଫ୍ୟାନ୍ ବୁଲୁଛି। ଆସନ୍ତୁ ଦେଖନ୍ତୁ, ଦେଖନ୍ତୁ ଲାଟ୍ରିନ୍ ବାଥରୁମ୍। ଇଏ ଲାଟ୍ରିନ୍ ବାଥରୁମ୍। ଦେଖନ୍ତୁ, ଅବସ୍ଥା ଗୁରୁତର, ଅବସ୍ଥା ଗୁରୁତର, ସାଂଘାତିକ ଅବସ୍ଥା, ସାଂଘାତିକ ଅବସ୍ଥା। ଇଏ ହେଉଛି ସ୍ୱାସ୍ଥ୍ୟ ବିଭାଗର 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ବାସଗୃହ। ଭାରି ସାଂଘାତିକ ଅବସ୍ଥା। ଝାଡ଼ୁ ନାହିଁ ଆଉ, ଭଙ୍ଗା ରୁଜା ହେଇ ଇଏ ଅନୁପଯୋଗୀ ପୁରା। ଇଏ ବ୍ୟବସ୍ଥାରେ ଅବ୍ୟବସ୍ଥା, ସ୍ୱାସ୍ଥ୍ୟ ବିଭାଗରେ ଘୋର ଅବ୍ୟବସ୍ଥା। ଇଏ ଲାଟ୍ରିନ୍ ବାଥରୁମ୍ ଘୋର ଅବ୍ୟବସ୍ଥା। ଯେଉଁ ଅଳନ୍ଧୁ, ଅଳନ୍ଧୁ ଲାଗିଯାଇଛି। ଏ କି ବିଚିତ୍ର ସ୍ୱାସ୍ଥ୍ୟ କର୍ମଚାରୀଙ୍କ ରହିବା ବ୍ୟବସ୍ଥା! ଅସ୍ୱାସ୍ଥ୍ୟକର ପରିବେଶରେ ସ୍ୱାସ୍ଥ୍ୟ କର୍ମଚାରୀ, ସେବାଧାରୀ କର୍ମଚାରୀ। ସିଡ଼ିଏମ୍ଙ୍କ ନଜର ପଡ଼ୁ। ଘର ସାଇଡ଼୍ରେ ସିଡ଼ିଏମ୍ ଅଫିସ୍, ନଜର ପଡ଼ୁ। ସ୍ୱାସ୍ଥ୍ୟ ବିଭାଗର 108 ଆମ୍ବୁଲାନ୍ସ କର୍ମଚାରୀମାନଙ୍କର ରହିବା ଗୃହରେ ଲାଇଟ୍ ନାହିଁ ହିଁ, କରେଣ୍ଟ କାଟି ଦେଇଛି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ। ତୁରନ୍ତ ଲାଇଟ୍ କନେକ୍ସନ୍ ଦିଆଯାଉ। ମୁଁ ରାଜୀବ କର, ଆମ୍ ଆଦମୀ ପାର୍ଟିର ବରିଷ୍ଠ କାର୍ଯ୍ୟକର୍ତ୍ତା, ଢେଙ୍କାନାଳ।